ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ଦେଶର ଗରିବ ଲୋକଙ୍କର ଦୁଃଖ ଦୂର କରିଦେବେ। ଏହି ଯୋଜନାଟି କ'ଣ ଏବେ ଚାଲନ୍ତୁ ଜାଣିବା। ଏହି ଯୋଜନାରେ କାହାକୁ କାହାକୁ କ'ଣ ସବୁ ଲାଭ ମିଳିବ। ଦେଖନ୍ତୁ, ଏହା ଏକ ନ୍ୟୁଜ୍ ପେପରରୁ ମୁଁ ଡାଉନଲୋଡ଼ କରିଛି। ଦେଖନ୍ତୁ, ଏଠି ଲେଖାଯାଇଛି ଭୁବନେଶ୍ୱର 15 ଜାନୁଆରୀ 2024। ଏହା 15 ଜାନୁଆରୀ 2024ର ନ୍ୟୁଜ୍ ପେପର, 15 ତାରିଖର ସମ୍ବାଦ ନ୍ୟୁଜ୍ ପେପର। ଏହି ଯୋଜନାଟି ମୋଦି ସରକାର ଚଲାଉଛନ୍ତି। ଏଠି ଦେଖନ୍ତୁ, ଉପରେ ଲେଖାଯାଇଛି ଜନଜାତୀୟ କଲ୍ୟାଣ ପାଇଁ ସମର୍ପିତ ମୋଦି ସରକାର, ଦେଶବ୍ୟାପୀ 188ଟି ଜିଲ୍ଲାରେ। ତାପରେ ଦେଖନ୍ତୁ ଲେଖାଯାଇଛି ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାବ ବିନିମୟ। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ପିଏମ୍ ଜନମନ ଯୋଜନାରେ ସମସ୍ତ ଗରିବ ଲୋକଙ୍କର ଦୁଃଖ ଦୂର କରିବେ ପ୍ରଧାନମନ୍ତ୍ରୀ। କିପରି କରିବେ ଏବେ ଚାଲନ୍ତୁ ଜାଣିବା। ଏଠି ଆପଣମାନଙ୍କୁ କ'ଣ କ'ଣ ସବୁ ଦୁଃଖ କରିବେ ସବୁ ଆପଣଙ୍କୁ ତଳେ ମୁଁ ଦେଖେଇବି। ତେଣୁକରି ଆପଣମାନେ ସେସବୁ ଗୁଡ଼ିକୁ ଦେଖିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଆପଣଙ୍କର ଯାହା ବି ଡାଉଟ୍ ରହୁଛି କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭିଡ଼ିଓ କଲିଂ ମାଧ୍ୟମରେ ସେମାନଙ୍କ ସାଙ୍ଗରେ କଥା ହେବେ। 15 ଜାନୁଆରୀ 2024 15 ଜାନୁଆରୀ 2024ରେ ଲାଗୁ ହେଲା। ପିଏମ୍ ଜନମନ ମାଧ୍ୟମରେ ଜନଜାତୀୟ ସମୁଦାୟଙ୍କ ବଦଳୁଛି ଜୀବନ। ଏହି ଯୋଜନା ଅଧୀନରେ ଲୋକମାନଙ୍କର ଜୀବନ ବଦଳୁଛି। ଦେଖନ୍ତୁ, ଏଠି ସାଇଡ଼ରେ ଲେଖାଯାଇଛି 8,000ରୁ ଅଧିକ କ୍ୟାମ୍ପ ମାଧ୍ୟମରେ 10 ଲକ୍ଷରୁ ଅଧିକ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ତା ତଳେ ଲେଖାଯାଇଛି 2.5 ଲକ୍ଷ ହିତାଧିକାରୀ କିଷାନ ସମ୍ମାନ ନିଧି ପାଇଁ ଚିହ୍ନିତ। ଏହାପରେ ଅଛି 82,000ରୁ ଅଧିକ ନୂଆ ଆୟୁଷ୍ମାନ କାର୍ଡ଼ ସେଚୁରେସନ୍ ଅଭିଯାନ ଅଧୀନରେ ପ୍ରସ୍ତୁତ ଏବଂ 70,000 ନୂଆ ଆଧାର କାର୍ଡ଼ ପ୍ରସ୍ତୁତ। ଏଠି ଦେଖନ୍ତୁ, ଏହି ଜନମନ ଅଧୀନରେ କ'ଣ କ'ଣ ସବୁ ଲୋକମାନଙ୍କୁ ସାହାଯ୍ୟ ସବୁ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ 1 ଲକ୍ଷ ପକ୍କା ଘର ମଞ୍ଜୁରୀ ହୋଇଛି। ଏଥିରେ 2,390 କୋଟି ନିବେଶ କରାଯାଇଛି। ଏହାପରେ ଅଛି ଜଳ ଜୀବନ ମିଶନ 1,830 ଗ୍ରାମରେ ପାଇପ୍ ଦ୍ୱାରା ଜଳ ଯୋଗାଣ ପାଇଁ ମଞ୍ଜୁରୀ, 220 କୋଟି ନିବେଶ କରାଯିବ। ସଂଶୋଧିତ ବିତରଣ କ୍ଷେତ୍ର ଯୋଜନା 70,000 ଘରକୁ ବିଦ୍ୟୁତ୍ ସଂଯୋଗ, 300 କୋଟି ଟଙ୍କା ନିବେଶ। ଏହାପରେ ଅଛି ପିଏମ୍ ଜନମନ ବିକାଶ ଯୋଜନା ମଲ୍ଟିପର୍ପୋଜ ସେଣ୍ଟରକୁ ସ୍ୱୀକୃତି। ଏଥିରେ 270 କୋଟି ନିବେଶ କରାଯାଇଛି। 450 ମଲ୍ଟିପର୍ପୋଜ ସେଣ୍ଟରକୁ ସ୍ୱୀକୃତି ଦିଆଯାଇଛି। ଏହାପରେ ଅଛି ୟୁନିଭର୍ସାଲ ସର୍ଭିସ ଓବ୍ଲିଗେସନ ଫଣ୍ଡ 206 ମୋବାଇଲ ଟାୱାର ମାଧ୍ୟମରେ ଗାଁରେ ଦୂରସଞ୍ଚାର ସୁବିଧା ସ୍ୱୀକୃତି, 240 କୋଟି ନିବେଶ। ଏହାପରେ ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 1200 କିଲୋମିଟର ସଡ଼କକୁ ମଞ୍ଜୁରୀ, ନିବେଶ 9 କୋଟି ଟଙ୍କା। ପିଏମ୍ ଜନଜାତୀୟ ବିକାଶ ମିଶନ 405 ବନଧନ ବିକାଶ କେନ୍ଦ୍ରକୁ ମଞ୍ଜୁରୀ, 20 କୋଟି ନିବେଶ କରାଯାଇଛି। ସମସ୍ତ ଶିକ୍ଷା ଅଭିଯାନ 100 ହଷ୍ଟେଲ ଜନଜାତୀୟ ଛାତ୍ରଛାତ୍ରୀଙ୍କ ପାଇଁ ମଞ୍ଜୁରୀ, 275 କୋଟି ନିବେଶ। ଏହାପରେ ଅଙ୍ଗନବାଡ଼ି ସେବା 916 ଅଙ୍ଗନବାଡ଼ି କେନ୍ଦ୍ରକୁ ମଞ୍ଜୁରୀ, 125 କୋଟି ନିବେଶ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ 100 ମୋବାଇଲ ମେଡିକାଲ ୟୁନିଟ୍ କାର୍ଯ୍ୟକାରୀ, 34 କୋଟି ଟଙ୍କା ନିବେଶ। ଏହି ଜନମନ ଅଧୀନରେ ଏହି ସବୁ ଯୋଜନା ଗୁଡ଼ିକରେ କାର୍ଯ୍ୟ କରାଯିବ। ତେଣୁକରି ପ୍ରଧାନମନ୍ତ୍ରୀ ଏହି ଜନମନ ଅଧୀନରେ ଏହି ସବୁ କାର୍ଯ୍ୟ ଗୁଡ଼ିକୁ କରିବେ ଓ ଗରିବମାନଙ୍କର ଭାଗ୍ୟକୁ ବଦଳେଇବେ। ଘର ଦେବେ, ରାସ୍ତା ଦେବେ, ସ୍କୁଲ ଦେବେ, ପାଠ ପଢ଼ିବାକୁ ଦେବେ, ପାଣି ଯୋଗାଇବେ। ସବୁ ପ୍ରକାରର ରହିଛି ଗରିବ ଲୋକଙ୍କ ପାଇଁ ସୁବିଧା। ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ସମସ୍ତଙ୍କୁ ଘର ମିଳୁଛି, ସମସ୍ତେ ଆପ୍ଲାଏ ମଧ୍ୟ କରୁଛନ୍ତି। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି ତେବେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର ଘର ନାହିଁ ତେବେ ଆପଣମାନେ ଏହି ଯୋଜନାରୁ ଘର ମଧ୍ୟ ପାଇଯିବେ।